ଆଜି ବଡ଼ ଓଷା। କାର୍ତ୍ତିକ ମାସରେ ସବୁଠାରୁ ବଡ଼ ଓଷା ହେଉଛି ପ୍ରଧାନ। ଆମେ ସବୁ ଓଷା ଛାଡ଼ିପାରିବା, କିନ୍ତୁ ବଡ଼ ଓଷା ଛାଡ଼ିପାରିବାନି। ଆର ମାହାତ୍ମ୍ୟ ବହୁତ କିଛି ଅଛି। ମାସକ ସାରା ଆମିଷ ଛାଡ଼ିବା, ଆଉ ରସୁଣ ପିଆଜ ଛାଡ଼ିବା, ଅରୁଆ ହବିଷ ଆମେ ଖାଇବା, ଖାଇକି ଠାକୁରଙ୍କୁ ଡାକିବା। ଆସନ୍ତୁ ନା, ସବୁ କିଛି ଦେଖିବା ଏଇ ଭିଡ଼ିଓରେ। ମୁଁ ଆଜି ବଡ଼ ଓଷା କରିଥିଲି, ଆଉ ସବୁ ଦିଅଁ ଦେବତାଙ୍କ ପାଖରେ ମୁରୁଜ ପକେଇ, ଚିତା ପଇତା କରି, ଆଳତି ପକେଇ ସବୁ କରିଥିଲି, ଭୋଗରାଗ ବି କରିଥିଲି। ତାପରେ ସନ୍ଧ୍ୟା ହେଲା, ଆଉ ଘରେ ମଣି ବାବାଙ୍କ ପାଖରେ ଲାଗେ, ଭୋଗ ଲାଗେ ମୁଗ ସିଝା। ସେଥିପାଇଁ ମୁଁ ରେଡ଼ି ହେଇଗଲି, ମୁଗକୁ ଭାଜିକି ରଖିଦେଲି। ସେ ଥଣ୍ଡା ହଉ ହଉ ପଳେଇ ଆସିଲି। ଆସିକି ବେଲପତ୍ର 5ଟି, କିଛି ଟଗର ଫୁଲ ତ ଏଠି ମିଳିବ ବହୁତ କଷ୍ଟକର, ଏତିକି ଫୁଲ ମୁଁ କଲେକ୍ସନ୍ କରିଛି। ଆଉ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା। ମୁଁ ମୁଗକୁ ଭାଜିକି ରଖିଥିଲି, ସେ ଟିକେ ଥଣ୍ଡା ହେଇଥିଲା, ତାକୁ ଚୁରି ନେଇଥିଲି ଫେସାରେ। ଆପଣମାନେ ଫେସା ରଖିଛନ୍ତି କି ନାହିଁ? ଆପଣମାନେ ଚୁରୁଛନ୍ତି କି ନାହିଁ ମୁଗ? ଟିକେ କହିବେ ତ କମେଣ୍ଟରେ। ମୁଁ ଆଜି ମୁଗ ଚୁରିଥିଲି, ଟିକେ ମୁଗ ଖର ହେଇଯାଇଥିଲା। ମୁଗ ଭାଜିବେ, ଟିକେ ବାସ୍ନା ହେଲେ ତାକୁ କାଢ଼ି ଆଣିବେ। ବାସ୍ନା ହେଲେ ଜାଣିବେ ଯେ ମୁଗ ଭଜା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ପାଛୁଡ଼ି ନେଇଥିଲି, ପାଛୁଡ଼ିକି ସେଥିରୁ ମୁଗ ବାହାର କରି ସିଝେଇବା ପାଇଁ ରେଡ଼ି କରିନେଇଥିଲି। ମୁଁ ପାଛୁଡ଼ୁଛି ଯେ ଆପଣମାନେ ପାଛୁଡ଼ନ୍ତି କି ନାହିଁ? ଗରିବ ଲୋକ ତ, ଛିଣ୍ଡା କୁଲାଟାଏ, ସେଇଥିରେ ନେଇକି ପାଛୁଡ଼ି ଦେଲି। ମୁଗ ବି ବହୁତ ଭଲ ଭାବରେ ଆମର ପାଛୁଡ଼ି ହେଇଗଲା। ଦେଖନ୍ତୁ, ଦୋକାନ ମୁଗ ଭଳିଆ ଦେଖାଯାଉଛି। ମୁଁ ତାକୁ ଭଲ କି 8-10 ଥର ଧୋଇ ନେଲି, ଲୁଣ ହଳଦୀ ପକେଇକି ସିଝେଇ ନେଲି। ସିଝେଇ ସାରିଲା ପରେ ନଡ଼ିଆ ଛଡ଼େଇକି, ଗୋଟା ନଡ଼ିଆଟା ଥିଲା, ରୁଦ୍ର ବାପା ଛଡ଼େଇ ନଥିଲେ, ମୁଁ ଯାଇକି ଛଡ଼େଇ ନେଇଥିଲି। ନଡ଼ିଆରୁ ଅଳ୍ପ 4 ବୁନ୍ଦା ପାଣି ବାହାରିଥିଲା, ନଡ଼ିଆ ପ୍ରାୟ ଶୁଖି ଆସିଥିଲା। ତ ନଡ଼ିଆକୁ ମୁଁ ଭଲ ଭାବରେ କୋରି ନେଇଥିଲି। ନଡ଼ିଆ କୋରା ମୋର ହେଇଗଲା। ତାପରେ ଧୂପ ଦୀପ କର୍ପୂର ସବୁ ଦେଇ, ନଡ଼ିଆ ଗୁଡ଼ କଦଳୀ ମୁଗ ସବୁ ଚକଟିକି ମାଧବଙ୍କ ପାଖରେ ଭୋଗ ଲଗେଇଥିଲି, ମୁରୁଜ ପକେଇଥିଲି। ଦେଖନ୍ତୁ ନା, କେତେ ମନୋହର ଦୃଶ୍ୟ। ଆପଣମାନେ ବି କରିଛନ୍ତି କି ବଡ଼ ଓଷା? ଜୟ ଜଗନ୍ନାଥ।